बहुत ही गहरा लग रहा है। ଆଜି ଯଦି ଆପଣଙ୍କର ଶେଷ ଦିନ ହେଇଥିବ ଏହି ପୃଥିବୀରେ, ତେବେ ଆଜିର ଦିନରେ ଆପଣ କ'ଣ କ'ଣ କରିବେ? ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ଆମକୁ ପ୍ରତ୍ୟେକ ଦିନ ନିଜକୁ ପଚାରିବା ଉଚିତ। ଆଜିର ଦିନକୁ ଏମିତି ବଞ୍ଚିବା ଦରକାର ଯେମିତିକି ଏହି ଦିନ ହେଉଛି ଶେଷ ଦିନ। ଯଦି ଆପଣ ଆଗରୁ ଜାଣିପାରିବେ ଯେ ଏହି ଦିନ ଆପଣଙ୍କ ଜୀବନର ଶେଷ ଦିନ, ତ ଆପଣ ଏହି ଦିନକୁ କି ପ୍ରକାର ବିତେଇବା ପାଇଁ ପସନ୍ଦ କରିବେ? ଟିକେ ଭାବିକି ଦେଖନ୍ତୁ ଯେ ଯେଉଁମାନେ କାଲି ମୃତ୍ୟୁବରଣ କରିଛନ୍ତି ତାଙ୍କଠାରେ ଆଜି ପାଇଁ ପ୍ଲାନ୍ ଥିଲା, ଆଉ ଆଜି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କଠାରେ ଆଜି ସନ୍ଧ୍ୟା ପାଇଁ ଓ କାଲିକି ପାଇଁ ପ୍ଲାନ୍ ଥିଲା। ଏହି ବିଷୟକୁ ସିମ୍ପଲ୍ ଭାବନ୍ତୁ ନାହିଁ, କାହିଁକିନା ଚକ୍ଷୁର ପଲକରେ ଗୋଟେ ମୁହୂର୍ତ୍ତରେ ସବୁକିଛି ବଦଳି ଯାଇପାରେ। ସେଥିପାଇଁ ଯଦି କିଛି ଭୁଲ ହେଇଯାଇଛି କ୍ଷମା ମାଗନ୍ତୁ, କ୍ଷମା ଦିଅନ୍ତୁ, ଅନ୍ୟମାନଙ୍କୁ ପ୍ରେମ କରନ୍ତୁ, ପରମେଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ, କାହିଁକିନା ବୋଧେ ଏହି ଚାନ୍ସ ଆଉ ପୁଣି ଫେରିବ ନାହିଁ। ଏହି ଛୋଟ ବିଷୟକୁ ବୁଝିବା ପାଇଁ ଲୋକମାନଙ୍କୁ 40-50 ବର୍ଷ ଲାଗିଯାଉଛି। ଆଜି ଆପଣ ଟିକେ ଭାବିକି ଦେଖନ୍ତୁ ଯେ ଆପଣ କେତେ ଭାଗ୍ୟବାନ। ଆଜି ପୁଣି ଥରେ ପରମେଶ୍ୱରଙ୍କ ଠାରୁ ଆପଣ ଏକ ଗିଫ୍ଟ ପାଇଛନ୍ତି ଆଜିର ଦିନରେ ବଞ୍ଚିବା ପାଇଁ, କାହିଁକିନା ଏହି ଜୀବନ ହେଉଛି ଈଶ୍ୱରଙ୍କର ଦାନ। ଆଜି ଅନେକ ଲୋକମାନେ ଏହି ଦିନକୁ ଦେଖିବା ପାଇଁ ଚାହୁଁଥିଲେ କିନ୍ତୁ ତାଙ୍କେ ଦେଖିପାରିନାହାନ୍ତି। ଆମର ଜୀବନ ହେଉଛି ଏକ ଜର୍ଣ୍ଣି। ପ୍ରତ୍ୟେକ ଦିନ ଆମେ କିଛି ନୂଆ ଦେଖିବା, କିଛି ନୂଆ ଶିଖିବା, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଆଜିର ଦିନରେ ଆନନ୍ଦ କରିବା, କାହା ସହ ଅନ୍ୟାୟ କରିବା ନାହିଁ। ଜୀବନରେ ପ୍ରୋବ୍ଲେମ୍ ଆସୁଥିବ, ତାହାକୁ ବେଶୀ ସିରିୟସଲି ନେବା ଠିକ୍ ନୁହେଁ। ଆଜି ଖୁସିରେ ବଞ୍ଚନ୍ତୁ, କାହିଁକିନା ଏହି ଦିନ ବିତିଗଲେ ପୁଣି ଫେରିବ ନାହିଁ। ଏହି ପୃଥିବୀରେ ବଞ୍ଚିବାର ଉଦ୍ଦେଶ୍ୟ କେବଳ ଆନନ୍ଦ ହେବା ଦରକାର, କାହିଁକିନା ଯଦି ସବୁ କିଛି ଅଛି ଆଉ ଯଦି ଖୁସି ନାହିଁ ତେବେ କିଛି ନାହିଁ। କେତେକ ଭାବନ୍ତି ଯେ ମୋ ଜୀବନର ସବୁ ପରିସ୍ଥିତି ଦିନେ ଠିକ୍ ହେବ, ଆଉ ସବୁ ବିଷୟ ଠିକ୍ ହେଲେ ତାପରେ ମୁଁ ଖୁସିରେ ରହିବି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ କେବେ ବି ସବୁ ବିଷୟ ଠିକ୍ ହେବ ନାହିଁ। ପରିସ୍ଥିତି ସବୁବେଳେ ଠିକ୍ ଆପଣଙ୍କ ହିସାବରେ ରହିବ ନାହିଁ। ଆମକୁ ଶିଖିବାକୁ ଦରକାର ଯେ ସବୁ ପରିସ୍ଥିତିରେ ଖୁସିରେ ବଞ୍ଚିବା ପାଇଁ। ଆପଣ ଯଦି କଠିନ ସମୟରେ, କଠିନ ପରିସ୍ଥିତିରେ ଆପଣ ଯଦି ସ୍ମାଇଲ୍ କରିବା ପାଇଁ ଜାଣିଛନ୍ତି, ଶିଖିଛନ୍ତି, ତେବେ ଆପଣଙ୍କୁ ଦୁଃଖୀ କରିବାର କୌଣସି ଅପସନ୍ ନାହିଁ। ଆଜି ଆପଣ ଯାହା ବି ପରିଶ୍ରମ କରୁଛନ୍ତି ସଫଳୀକୃତ ହେବା ପାଇଁ ବା କିଛି ବିଷୟ ଠିକ୍ କରିବା ପାଇଁ, ଆପଣ ଏହି ପରିଶ୍ରମକୁ ଜାରି ରଖନ୍ତୁ, ବନ୍ଦ କରନ୍ତୁ ନାହିଁ। କାହିଁକିନା ପ୍ରାୟ ଲୋକ ପରିଶ୍ରମ କରନ୍ତି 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 ଆଉ ଯେତେବେଳେ ସେମାନେ ସଫଳୀକୃତ ହେବା ପାଇଁ ଟିକେ ବାକି ଥିବ ସେତେବେଳେ ସେମାନେ ବନ୍ଦ କରିଦିଅନ୍ତି। ସଠିକ୍ ପ୍ରକାରର ପରିଶ୍ରମ ସଫଳତା ଆଣିଦେଇଥାଏ। ଜୀବନରେ ସଫଳୀକୃତ ହେବା ପାଇଁ ପରିଶ୍ରମ କରିବାଟା ବହୁତ ଠିକ୍, କିନ୍ତୁ ଖୁସିରେ ରହିବା ପାଇଁ ଭୁଲି ଯାଆନ୍ତୁ ନାହିଁ। କାହିଁକିନା ସଫଳୀକୃତ ଜୀବନ ଠାରୁ ସୁଖମୟ ଜୀବନ ବହୁତ ବେଟର୍ ଅଟେ। ଆପଣ କେତେ ବର୍ଷ ବଞ୍ଚିଛନ୍ତି ତାହା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ଆପଣ କେତେ ବର୍ଷ ଖୁସିରେ ବଞ୍ଚିଲେ। ପ୍ରତ୍ୟେକ ପରିସ୍ଥିତିରେ ଆମେ ଖୁସିକୁ ଖୋଜିବା ଦରକାର। ପରିବାରକୁ ସମ୍ଭାଳିବାଟା ଠିକ୍ ଅଛି, କିନ୍ତୁ ଆମେ ନିଜେ ଖୁସିରେ ରହିବା ଆମର ରେସ୍ପନ୍ସିବିଲିଟି। ବାଇବଲର ଉପଦେଶ ପୁସ୍ତକରେ ଲେଖା ଅଛି, ଜନ୍ମ ହେବାର ସମୟ ଅଛି ଆଉ ମୃତ୍ୟୁବରଣ କରିବାର ସମୟ ଅଛି। ଦିନେ ସମୟ ଆସିବ ଆମେ ସମସ୍ତେ ବୃଦ୍ଧାବୃଦ୍ଧି ହେଇଯିବା। ଘରେ କିମ୍ବା ବାହାରେ ବସି ବିତି ଯାଇଥିବା ଅତୀତ ଜୀବନ ବିଷୟରେ ଭାବି ଭାବି ଅନ୍ୟମାନଙ୍କୁ କହୁଥିବା ଆଉ ଭାବୁଥିବା। ସେଥିପାଇଁ ବର୍ତ୍ତମାନ ଆପଣ ଏମିତି ବଞ୍ଚନ୍ତୁ ଯେମିତିକି ସେ ସମୟରେ ବୃଦ୍ଧା ଅବସ୍ଥାରେ ଟିକେ ବି ଆପଣ ପସ୍ତେଇବେ ନାହିଁ। ସେ ଅବସ୍ଥାରେ ପହଞ୍ଚିଲା ପରେ ଆପଣ କେଉଁ ବିଷୟ ପାଇଁ ପସ୍ତେଇଥାନ୍ତେ ସେ ବିଷୟକୁ ଏବେ ହିଁ ଭାବନ୍ତୁ, ଚିହ୍ନନ୍ତୁ ଆଉ ଏବେ ହିଁ ତାକୁ କାର୍ଯ୍ୟକାରୀ କରନ୍ତୁ। ଆପଣଙ୍କୁ ଯଦି କିଏ ଶତ୍ରୁ ଭାବୁଛି ତାଙ୍କ ସହ ଏମିତି ଭଲରେ ରୁହନ୍ତୁ ଯେମିତିକି ତାଙ୍କ ସହିତ କିଛି ହେଇନାହିଁ। ଯଦି ପ୍ରେମ ଦେବା ପାଇଁ ଚାହୁଁଛନ୍ତି ତେବେ ଏମିତି ପ୍ରେମ ଦିଅନ୍ତୁ ଯେମିତିକି ଆପଣ କାହାଠାରୁ କୌଣସି ପ୍ରକାର ଦୁଃଖ ପାଇନାହାନ୍ତି। ଯାହା ବି କରୁଛନ୍ତି ଏମିତି କରନ୍ତୁ ଯେମିତିକି ତାହା ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି। ଜୀବନରେ ସମସ୍ୟା ରହିବ, ସେହି ସମସ୍ୟା ଗୁଡ଼ିକ ସମାଧାନ କରିବା ଠାରୁ ବି ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ସେହି ସମସ୍ୟା ଗୁଡ଼ିକକୁ ଆଲିଙ୍ଗନ କରିବା, ସେହି ସମସ୍ୟା ଗୁଡ଼ିକକୁ ଏକ୍ସପିରିଏନ୍ସ କରିବା, ଅନୁଭବ କରିବା ସମ୍ପୂର୍ଣ୍ଣ ଭାବେ। ଯଦି ଆପଣ ଏହିପରି କରିବେ ତେବେ ଆପଣ ଦେଖିବେ ଆପଣ ଅଲଗା ପ୍ରକାରର ବ୍ୟକ୍ତି ବନିଯିବେ, ଷ୍ଟ୍ରଙ୍ଗ ହେଇଯିବେ, ମ୍ୟାଚ୍ୟୁର ହେଇଯିବେ, ବୁଦ୍ଧିମାନ ହେବେ। କାହିଁକି ନା ପରମେଶ୍ୱର ବି ସମସ୍ୟା ଗୁଡ଼ିକ
ତାକୁ ଦିଅନ୍ତି ଯାହାଙ୍କୁ ପରମେଶ୍ୱର ଅନ୍ୟ ଲୋକମାନଙ୍କ ଠାରୁ ଅଧିକ ଷ୍ଟ୍ରଙ୍ଗ ବନେଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସମସ୍ୟା ଠାରୁ ମୋତେ ବଞ୍ଚାଅ ବୋଲି କେବେ ବି ପ୍ରାର୍ଥନା କରନ୍ତୁ ନାହିଁ। ପ୍ରାର୍ଥନା କରନ୍ତୁ, ପ୍ରଭୁ ଏହି ସମସ୍ୟାକୁ ସାମ୍ନା କରିବା ପାଇଁ ମୋତେ ଶକ୍ତି ଦିଅ, ଏହି ସମସ୍ୟାରୁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ମୋତେ ଶିଖାଅ ବୋଲି ଆମେ ପ୍ରାର୍ଥନା କରିବା ଦରକାର। ବେଳେବେଳେ ଆମ ଜୀବନରେ ଯଦି ସବୁ ରାସ୍ତା ବନ୍ଦ ହେଇଯାଉଛି, ତେବେ ଗୋଟିଏ ରାସ୍ତା ଆମେ ନିଜେ ସୃଷ୍ଟି କରିବା ଦରକାର। ଯଦି ବର୍ଷା ପଡ଼ୁଛି, ତେବେ ବର୍ଷା ଛାଡ଼ୁ ବୋଲି ଚାହିଁବା ବଦଳରେ ଆମେ ନିଜେ ଛତା ଧରିକି ବାହାରକୁ ବାହାରିବା ପାଇଁ ଶିଖିବା ଦରକାର। ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଆପଣ ବହୁତ ଖୁସିରେ ରହିବେ। ଏହି ପ୍ରକାରର ଯଦି ମାଇଣ୍ଡ ଆପଣଙ୍କ ଠାରୁ ରହିବ, ତେବେ ଆପଣ କେବେ ବି ଛୋଟ ଛୋଟ ବିଷୟ ପାଇଁ ଦୁଃଖୀ ହେବେ ନାହିଁ। ଆପଣଙ୍କୁ ପରିଶ୍ରମ କରି ଆଗକୁ ଯିବାର ଅଛି, ଅନେକଙ୍କ ପାଇଁ ସାହାରା ହେବାର ଅଛି, ଆଉ ଆପଣଙ୍କର କର୍ତ୍ତବ୍ୟକୁ ଦାୟିତ୍ୱକୁ ପୁରା କରିବାର ଅଛି। ସେଥିପାଇଁ ଜୀବନରେ ସମସ୍ୟା ଜରୁରୀ ଅଟେ। ଆଉ ବର୍ତ୍ତମାନ ଶେଷରେ ମୁଁ ପ୍ରଭୁ ଯୀଶୁଙ୍କ ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମୁଁ ଆପଣଙ୍କ ଠାରେ ରଖିବା ପାଇଁ ଚାହୁଁଛି। ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ପରି ହେବା ଉଚିତ। ପ୍ରଭୁ ଯୀଶୁ ତାଙ୍କୁ ଦୟା କଲେ ଯାହାଙ୍କୁ ସମସ୍ତେ ପଥରରୁ ମାରିବା ପାଇଁ ଚାହୁଁଥିଲେ। ପ୍ରଭୁ ଯୀଶୁ ତାଙ୍କୁ କ୍ଷମା କଲେ ଯିଏକି କ୍ଷମା ପାଇବା ପାଇଁ ଯୋଗ୍ୟ ନଥିଲା। ପ୍ରଭୁ ଯୀଶୁ ଏକା ବି ରହିପାରିଲେ ଯେତେବେଳେ ନିଜ ଲୋକ ପରିତ୍ୟାଗ କଲେ। ପ୍ରଭୁ ଯୀଶୁ ସେମାନଙ୍କୁ ବି ପ୍ରେମ କଲେ ଯେଉଁମାନେ ତାଙ୍କୁ ବିଶ୍ୱାସଘାତକ କରିଥିଲେ। ଆମର ଜୀବନ ବହୁତ ଛୋଟ ଅଟେ, ସେଥିପାଇଁ ଜୀବନରେ ଯାହା ବି ଭୁଲ ହୁଏ ସେ ବିଷୟକୁ ନେଇକି ବେଶୀ ସିରିୟସଲି ଭାବନ୍ତୁ ନାହିଁ। ଅନ୍ୟମାନଙ୍କୁ କ୍ଷମା କରନ୍ତୁ, ନିଜକୁ ବି କ୍ଷମା କରନ୍ତୁ, ଆଉ ଅନ୍ୟମାନଙ୍କୁ ନିଜଠାରୁ ଅଧିକ ଆଦର କରନ୍ତୁ। ଆପଣ ଯଦି ସବୁଦିନ ଖୁସିରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କୁ ନିଜଠାରୁ ଅଧିକ ସ୍ନେହ କରିବା ପାଇଁ କେବେ ବି ପଛଘୁଞ୍ଚା ହୁଅନ୍ତୁ ନାହିଁ। ଆପଣ ଧନୀ ହେଇଥାନ୍ତୁ କି ଗରିବ, କିଛି ଥାଉ କି ନଥାଉ, ଆପଣ ଯଦି ସ୍ନେହ ବୁଣିବା ପାଇଁ ଜାଣିଛନ୍ତି ନା, ତେବେ ଆପଣ ନିଶ୍ଚୟ ଖୁସି ସଂଗ୍ରହ କରିବେ।